ନମସ୍କାର ମଣି ବୋଜକୁ ସ୍ୱାଗତ ମିସ୍ମି ପ୍ରଥମ ନଜର ପକାଇବା ହେଡ୍ଲାଇନ୍ସ କୋଭିଡ୍ କଟକଣା ମଧ୍ୟରେ ଆଜିଠୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ ପ୍ରଥମ ଦିନରେ ଆଗତ ହେବ ଅତିରିକ୍ତ ବଜେଟ୍ 10ଟି ବିଲ୍ ଆଗତ କରିବେ ରାଜ୍ୟ ସରକାର ପୁଣି ପରି ପରିବାର ଉପରେ ପୋଲିସର ଜୁଲମ ରାତି ଅଧିଆ ପରି ମା ବାପାଙ୍କୁ ଉଠାଇ ନେଲା ପୋଲିସ ଆକ୍ସନକୁ ନେଇ ପ୍ରଶ୍ନ କାହିଁକି ଚୁପ୍ ଅଛନ୍ତି ମନ୍ତ୍ରୀ ଅରୁଣ ସାହୁ ବନ୍ଧାଲେ ରସିକିଆ ସରପଞ୍ଚ ସିଲେକ୍ସନ ପାଇଁ ରିଲେସନ ସର୍ତ୍ତ ରଖି ଫସିଲେ କଳାହାଣ୍ଡି ସାଲେପାଲି ସରପଞ୍ଚ ରମେଶ ଚନ୍ଦ୍ର ସାହୁ ବିଜୁ ପକ୍କାଘର ପାଇଁ ଯୁବତୀଙ୍କୁ ଦେଇଥିଲେ ଅପ ଦୁଷ୍କର୍ମ ଉଦ୍ୟମ ସହ ଥାନାରେ ପୀଡ଼ିତାଙ୍କୁ ମାଡ଼ ମାରିଥିଲେ ରମେଶଙ୍କ ସମର୍ଥକ ହେଲମେଟ୍ ନିୟମକୁ କଡ଼ାକଡ଼ି କଲେ ରାଜ୍ୟ ସରକାର ହେଲମେଟ୍ ନ ପିନ୍ଧିଲେ ବାତିଲ ହେବ ଲାଇସେନ୍ସ ପୋଲିସ ଡିଜିଙ୍କୁ ଚିଠି ଲେଖିଲେ ପ୍ରମୁଖ ସଚିବ ଏମ୍ବି ଆକ୍ଟ ଅନୁସାରେ 3 ମାସ ବାତିଲ ହେବ ଡିଏସ୍ ପୁରୀ ବାସଳି ସାହି ଥାନାରେ ହାଜତ ମୃତ୍ୟୁକୁ ନେଇ କାଠଗଡ଼ାରେ ପୋଲିସ ମାନିଲେ ଏସ୍ପି ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ତରବରିଆ ଭାବେ ପୋଲିସର ଶବ ସତ୍କାରକୁ ନେଇ ଉଠିଲା ପ୍ରଶ୍ନ ବିଜେପି ଓ କଂଗ୍ରେସର ଜୋରଦାର ପ୍ରତିବାଦ ବିଚାର ବିଭାଗୀୟ ତଦନ୍ତ ଦାବି ଏବଂ 22ରୁ ବଢ଼ିବ ଶୀତ ଅନେକ ଜିଲ୍ଲାରେ କମିବ ସର୍ବନିମ୍ନ ତାପମାତ୍ରା ବିଭିନ୍ନ ଜିଲ୍ଲାରେ 48 ଘଣ୍ଟା ସ୍ୱଳ୍ପରୁ ମଧ୍ୟମ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଏବେ ଦେଖିବା ସମ୍ପୂର୍ଣ୍ଣ ଖବର କୋଭିଡ୍ କଟକଣା ମଧ୍ୟରେ ବିଧାନସଭାର ଶୀତକାଳୀନ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଛି ଏହି ଅଧିବେଶନରେ 40ଟି କାର୍ଯ୍ୟଦୋଷ ରହିଛି ଅଧିବେଶନ ପ୍ରଥମ ଦିନରେ ହିଁ ଅତିରିକ୍ତ ବଜେଟ୍ ଆଗତ ହେବ ଅଧିବେଶନ ପୂର୍ବରୁ ସମସ୍ତ ମନ୍ତ୍ରୀ ବିଧାୟକ ଓ ବିଧାନସଭା କର୍ମଚାରୀଙ୍କ କୋଭିଡ୍ ଟେଷ୍ଟ କରାଯାଇଛି ବିଭିନ୍ନ ପ୍ରସଙ୍ଗରେ ଶୀତ ଅଧିବେଶନ ସରଗରମ ରହିପାରେ ଏଥିପାଇଁ 3 ପ୍ରମୁଖ ଦଳ ବିଜେଡି ବିଜେପି ଏବଂ କଂଗ୍ରେସ ନିଜ ନିଜର ରଣନୀତି ପ୍ରସ୍ତୁତ କରିସାରିଛନ୍ତି ଅଧିବେଶନ ପୂର୍ବରୁ ଶାସକ ବିଜେଡିର ବିଧାୟକ ଦଳ ବୈଠକ ମୁଖ୍ୟମନ୍ତ୍ରୀ ତଥା ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସୁଛି ତେବେ ଏଥର ରାଜ୍ୟ ସରକାର ବିଧାନସଭାର 10ଟି ବିଲ୍ ଆଗତ କରିବେ 3ଟି ଅଧ୍ୟାଦେଶକୁ ଆଇନରେ ପରିଣତ କରିବାକୁ ବିଲ୍ ଆଗତ କରିବେ ସରକାର ବିଧାନସଭାର ଶୀତକାଳୀନ ଅଧିବେଶନ ପୂର୍ବରୁ ଗତକାଲି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ ଡିଜି ଅଭୟ ବିଧାନସଭାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ଡିଜିପି ସୂଚନା ଦେଇଛନ୍ତି 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି ଦିବ୍ୟ କୋଭିଡ୍ କଟକଣା ମଧ୍ୟରେ ଆଜିଠାରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ ଯାହା ସୂଚନା ରହିଛି କି ପ୍ରଥମ ଦିନରେ ଆଗତ ହେବ ଅତିରିକ୍ତ ବଜେଟ୍ ଅର୍ଥାତ୍ 10ଟି ବିଲ୍ ଆଗତ କରିବେ ରାଜ୍ୟ ସରକାର ଦେଖନ୍ତୁ ବେଶୀ ନିଶ୍ଚିତ ଭାବରେ ଶୀତକାଳୀନ ଅଧିବେଶନ ଆଜି ହେଉଛି ପ୍ରଥମ ଦିନ ଏବଂ ପ୍ରଥମ ଦିନର ଯୋଉ ବିଧି ବ୍ୟବସ୍ଥା ରହିଛି ଯୋଉ କାର୍ଯ୍ୟସୂଚୀ ରହିଛି ପ୍ରଥମ ଦିନ ଦିନ 11ଟାରୁ ବିଧାନସଭା କାର୍ଯ୍ୟ ଆରମ୍ଭ ହେବ ଏବଂ ପ୍ରଥମେ ଯୋଉ ଦିବଂଗତ ନେତାମାନେ ରହିଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯିବ ଶୋକ ପ୍ରସ୍ତାବ ବାଚସ୍ପତି ଆଗତ କରିବା ପରେ ପ୍ରଥମେ ଏହାକୁ ଆଣିବେ ଗୃହର ଯିଏ ମୁଖ୍ୟ ରହିଛନ୍ତି ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସକ ଦଳର ଯିଏ ମୁଖ୍ୟ ତା ସହିତ ଅନ୍ୟପଟେ ବିରୋଧୀ ଦଳ ନେତା ଏବଂ କଂଗ୍ରେସ ବିଧାୟକ ଦଳ ନେତା ଏହା ଉପରେ ନିଜ ଅଧିକ ଭାଷଣ ରଖିବେ ପରବର୍ତ୍ତୀ ସମୟରେ ଅନେକ ଗୁଡିଏ ବିଲ୍ ଉପସ୍ଥାପନ ହେବାର କାର୍ଯ୍ୟକ୍ରମ ରହିଛି ଅଧ୍ୟାଦେଶ ଉପସ୍ଥାପନ ହେବାର କାର୍ଯ୍ୟକ୍ରମ ରହିଛି ମୁଁ କହିବା ସେକେଣ୍ଡ ହାଫ୍ ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ଅଛି ନିହାତି ଭାବରେ ଯେଉଁଭଳି ଭାବରେ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି କି ଯାହା କୋଭିଡ୍ କଟକଣା ମଧ୍ୟରେ ଆଜିଠାରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ ଏବଂ ପ୍ରଥମ ଦିନରେ ଆଗତ ହେବ ଅତିରିକ୍ତ ବଜେଟ୍ 10ଟି ବିଲ୍ ଆଗତ କରିବେ ରାଜ୍ୟ ସରକାର ବହୁତ ବହୁତ ଧନ୍ୟବାଦ ଦିବ୍ୟ ଆପଣ ସମସ୍ତ ସୂଚନା ପାଇଁ ନୟାଗଡ଼ରେ ପରୀ ପରିବାରକୁ ନେଇ ପୁଣି ଆସିଲା ସଙ୍ଗୀନ ଅଭିଯୋଗ ରାତି ଅଧିଆ ପରୀର ବାପା ଏବଂ ମାଆଙ୍କୁ ପୋଲିସ ଉଠାଇ ନେଇଥିବା ଅଭିଯୋଗ ହୋଇଛି ସେପଟେ ଏବେ ସୁଦ୍ଧା ପରୀ ପରିବାର ଉପରେ ଆକ୍ରମଣ କରୁଥିବା ଅଭିଯୁକ୍ତ ବାବୁଲି ନାୟକଙ୍କୁ ଗିରଫ କରିନି ପୋଲିସ ଯାହାକୁ ନେଇ ନୟାଗଡ଼ ପୋଲିସର କାର୍ଯ୍ୟଶୈଳୀ ଉପରେ ଉଠିଛି ପ୍ରଶ୍ନ ଏଇଟା ରାଜନୈତିକ ପ୍ରେସର ପଡୁଛି ପୋଲିସ ମାନଙ୍କ ଉପରେ ଆମେ ଫାର୍ଷ୍ଟ ଭାବିଥିଲେ କି ପୋଲିସ କୌଣସି ଲାଞ୍ଚ ନେଇଛି ହେଇଥାଇପାରେ ସେ ଲାଞ୍ଚ ନେଇଥାଇପାରେ କିନ୍ତୁ ଉପରୁ ହିଁ ପ୍ରେସର ପଡୁଛି ଯଦି ଉପରୁ ପ୍ରେସର ନ ପଡୁଛି ଆଜି ଯାଏଁ ଏତେ ଚାରିରେ ପ୍ରଚାର ହେଲା ପରେ ବି ଏତେ ଦୋଷୀ ଆମେ କ୍ଲିଅର କି କହିଲା ପରେ ବି ତାକୁ ଆଜି ଯାଏଁ ପୋଲିସ କଣ ପାଇଁ ଆରେଷ୍ଟ କରିନି ରାତି ଗୋଟେରେ ପୋଲିସ ଯଦି ଚଢ଼ାଉ କରିକି ଅନ୍ୟ ଲୋକମାନଙ୍କୁ ନେଇଗଲା ତାହେଲେ ବାବୁଲ ନାୟକ କେମିତି ନେଇପାରିଲାନି
ତେବେ ନୟାଗଡ଼ରେ ପରି ପରିବାରକୁ ନେଇ ପୁଣି ଆସିଲା ସଙ୍ଗୀନ ଅଭିଯୋଗ, ଅର୍ଥାତ୍ ଯାହା ସୂଚନା ଆସୁଛି, ରାତି ଅଧିଆ ପରିର ବାପା ଏବଂ ମାଆଙ୍କୁ ପୋଲିସ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ସେପଟେ ଏବେ ସୁଦ୍ଧା ପରି ପରିବାର ଉପରେ ଆକ୍ରମଣ କରୁଥିବା ଅଭିଯୁକ୍ତ ବାବୁଲି ନାୟକଙ୍କୁ ଗିରଫ କରିନି ପୋଲିସ, ଯାହାକୁ ନେଇ ନୟାଗଡ଼ ପୋଲିସର କାର୍ଯ୍ୟଶୈଳୀ ଉପରେ ଉଠୁଛି ବଡ଼ ପ୍ରଶ୍ନ। ଆସିବା ପରବର୍ତ୍ତୀ ଖବରକୁ। ଘର ନେବ ତ ରିଲେସନ୍ ରଖ, ରିଲେସନ୍ ରଖିଲେ ହିତାଧିକାରୀ ଭାବେ ସିଲେକ୍ସନ୍ ହେବ, ଏମିତି ଅଘୋଷିତ ଫତୁଆ ଜାରି କରି ଚର୍ଚ୍ଚାକୁ ଆସିଥିବା ରସିକିଆ ସରପଞ୍ଚ ଶେଷରେ ବନ୍ଧା ହେଲେ। କିନ୍ତୁ ଥାନାରେ ଦାଦାଗିରି ସୃଷ୍ଟି କରି ପୀଡ଼ିତାଙ୍କୁ ଆକ୍ରମଣ କରି ଚର୍ଚ୍ଚାକୁ ଆସିଥିବା ସରପଞ୍ଚଙ୍କ ସମର୍ଥକମାନେ କେବେ ଗିରଫ ହେବେ ତାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ବନ୍ଧା ହେଲେ ରସିକିଆ ସରପଞ୍ଚ, ରିଲେସନ୍ ରଖି ସିଲେକ୍ସନ୍ କରିବାର ନୂଆ ଥିଓରି ସୃଷ୍ଟି କରି ଶେଷରେ ଫସିଲେ ବିଜେଡି ନେତା ତଥା କଳାହାଣ୍ଡି ଜିଲ୍ଲା ସାଲେପାଲି ପଞ୍ଚାୟତର ସରପଞ୍ଚ ରମେଶ ଚନ୍ଦ୍ର ସାହୁ। ଜଣେ ଯୁବତୀଙ୍କୁ ଶାରୀରିକ ସମ୍ପର୍କ ରଖିଲେ ବିଜୁ ପକ୍କା ଘର କରିଦେବାର କଥା କହି ବିବାଦ ଘେରକୁ ଆସିଥିଲେ ସରପଞ୍ଚ ବାବୁ, ଆଉ ଏ ନେଇ ଅର୍ଗସରେ ଖବର ପ୍ରସାରଣ ହେବା ପରେ ଶେଷରେ ଆଜି ଗିରଫ ହୋଇଛନ୍ତି ସରପଞ୍ଚ ବାବୁ। ସେପଟେ ଥାନା ଭିତରେ ସିକ୍ରେଟ ରୁମ୍ରେ ପୀଡ଼ିତା ଥିବାବେଳେ ତାଙ୍କ ଉପରେ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଥିଲା। ତେବେ ଆକ୍ରମଣକାରୀଙ୍କୁ କେବେ ଗିରଫ କରାଯିବ ତାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ଏକ୍ୟୁଜ୍ଡ ଅଭିଯୁକ୍ତ ରମେଶ ଚନ୍ଦ୍ର ସାହୁଙ୍କୁ, ଯିଏକି ସରପଞ୍ଚ ଅଛନ୍ତି ସାଲେପାଲି ଗ୍ରାମ ପଞ୍ଚାୟତର, ତାକୁ ଗିରଫ କରି ଆଜି ମାନ୍ୟବର ସ୍ୱତନ୍ତ୍ର ଜଜ୍ SC ST ପ୍ରିଭେନ୍ସନ୍ ଆକ୍ଟର ପ୍ରିଭେନ୍ସନ୍ ଅଫ୍ ଏଟ୍ରୋସିଟି ଆକ୍ଟର କୋର୍ଟକୁ ଧାରା 341, 354, 354 ବି, 376, 376 ଏବଂ 511 ରେଡ୍ ଦି ସେକ୍ସନ୍ 31RS 32 VT 32 VA ଆକ୍ଟ ଅନୁସାରେ କୋର୍ଟ ଫରୱାର୍ଡ଼ କରିଛନ୍ତି। ଫରୱାର୍ଡ଼ ମାନେ ଆମର ଏଜୁକେସନ୍ ଅଛେ, ସେ ଆଉଟରେଜ୍ ଅଫ୍ ମଡେଷ୍ଟି ଆଉ ଆଟେମ୍ପ୍ଟ ଟୁ ରେପ୍, କିନ୍ତୁ ଏଇଟା ସଙ୍ଗୀନ ଅଭିଯୋଗ, ତା ବିରୋଧରେ ତାଙ୍କୁ ଜାତିକୁ ଆକ୍ଷେପ କରିକରି କିଛି ମନ୍ତବ୍ୟ ଦେଇକରି ଧମକ ଦେଇକରି ତାଙ୍କୁ କିଛି ଆଟେମ୍ପ୍ଟ କରିଥିବା ଅଭିଯୋଗ ଅଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା ଏଇଟା କି ଯେ ଯେଉଁ ଆମେ ପୀଡ଼ିତାଙ୍କୁ ନେଇକରି ପୋଲିସ ସିକ୍ରେଟ ରୁମ୍ରେ ରଖିଥିଲୁ, ଯେଉଁଟାକି ରାମପୁର ଥାନା ଆପଣ ଗଲେ ବି ଜାଣିପାରିବେ, ଫାର୍ଷ୍ଟ ଗୋଟେ ରୁମ୍ ଅଛି, ସେକେଣ୍ଡରେ ଗୋଟେ ଅଛି, ପୁରା ଲାଷ୍ଟରେ ଗୋଟେ ସିକ୍ରେଟ ରୁମ୍ ଅଛି, ସେଇଠି ଆମେ ପୀଡ଼ିତାକୁ ନେଇକରି ବସେଇଥିଲୁ। ସେ ସମୟରେ ଅଚାନକ ଆମେ ଜାଣି ବି ପାରିଲୁନି ଏତେ ଲେଡ଼ିଜ, 20 ଜଣ ଲେଡ଼ିଜ ଏବଂ 10 ଜଣ ଜେଣ୍ଟସ ଆସିକିରି ଯେଉଁ ପ୍ରକାରରେ ଚପଲରେ ଆକ୍ରମଣ କଲେ ପୀଡ଼ିତାଙ୍କୁ, ମୁଁ ତାଙ୍କୁ ବଞ୍ଚାଇବାକୁ ଯାଇକିରି ମୋ ଉପରେ ବି ଆକ୍ରମଣ ହେଇଛି। ଗୋଟିଏ ପଟେ ମାଆକୁ ସମ୍ମାନର ନାରା, ଅନ୍ୟପଟେ ଘର ଖଣ୍ଡିଏ ପାଇଁ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଯିବା ଘଟଣା ପଦାକୁ ଆସିବା ପରେ ଏହାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଟ୍ୱିଟ୍ ମାଧ୍ୟମରେ ଏହାକୁ ନିନ୍ଦା କରିବା ସହ ରାଜ୍ୟରେ ବାରମ୍ବାର ଏଭଳି ଘଟଣା ଘଟିବାକୁ ନେଇ ରାଜ୍ୟ ସରକାରଙ୍କୁ ସେ ଟାର୍ଗେଟ୍ କରିଛନ୍ତି। କହିବାର କଥା, ବିଜୁ ଜନତା ଦଳ ପାରମ୍ପରିକ ଭାବରେ ତାଙ୍କର କାର୍ଯ୍ୟକର୍ତ୍ତାମାନେ ଏରକମର ଘଟଣା ଆଗରୁ ମଧ୍ୟ ଘଟେଇଛନ୍ତି। ଆପଣ ଯାଜପୁର ଜିଲ୍ଲାରେ ତାଙ୍କର ଜଣେ ସଭାପତିର ଭାଇ ପ୍ରଧାନମନ୍ତ୍ରୀ ଆବାସ ଘର କରେଇଲେ ବୋଲି ଜଣେ ମହିଳାଙ୍କୁ ଡାକିକି ତାଙ୍କ ଅଫିସରେ ଏରକମର ଜଘନ୍ୟ କାମ କରିଥିବା କାରଣରୁ ଇଏ ତାଙ୍କର ଦଳୀୟ ଗୋଟେ ଏଜେଣ୍ଡା ହେଲା ବୋଲି ଆଉଛି। ସେପଟେ ଏହି ଘଟଣାକୁ କଂଗ୍ରେସ ନିନ୍ଦା କରିଥିବା ବେଳେ ଜବାବ ରଖିଛି ବିଜେଡି, ଯେ ପୋଲିସ ସାମ୍ନାରେ ଥାନା ଭିତରେ ମାରିଛନ୍ତି ଏବଂ ପୋଲିସ ନିରୁତ୍ତର ରହିଛି, କିଛି କରିପାରେ ନାହିଁ। ମାନେ ବିଜେଡି ଦଳର କେତେ ପ୍ରାଦୁର୍ଭାବ, ଏତେ ଦୁର୍ବ୍ୟବହାର, ଗୋଟେ ଝିଅ ପ୍ରତି ଏଭଳିଆ ଭାବରେ ଅସମ୍ମାନ, ଏଭଳିଆ ଗୋଟେ ସରପଞ୍ଚ ସେ କହୁଛି ମୋର କିଏ ଅଛି, ମୋର ମନ୍ତ୍ରୀମାନେ ଅଛନ୍ତି, ମୋର MLA ଅଛନ୍ତି, ତା ସାଙ୍ଗରେ କେଉଁମାନେ ଅଛନ୍ତି ନା ଧରି କହୁଛି, ମୁଁ ସେମାନଙ୍କ ନା ଧରିବାଟା ମୋତେ କଷ୍ଟ ଲାଗୁଛି। ଶାସକ ଦଳ କିମ୍ବା ତାର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେଉଁ ଘଟଣାକୁ ଏଭଳି ଘଣ୍ଟ ଘୋଡ଼ାନ୍ତିନି, ଏବଂ ତଳ ସ୍ତରରେ ଯଦି କ'ଣ ଏମିତି ହେଇଛି ଏବଂ କେଉଁ ସେ ଜଣେ ସରପଞ୍ଚ କି ଅନ୍ୟ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ମାନେ ସେଥିରେ କିଛି ତ୍ରୁଟି ବିଚ୍ୟୁତି କରିଛନ୍ତି, ଯଦି ଅନୁସନ୍ଧାନରୁ ତା ପ୍ରମାଣିତ ହୁଏ ତାହେଲେ ନିଶ୍ଚୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପଞ୍ଚାୟତରାଜ ବିଭାଗ ନବ। ସରପଞ୍ଚଙ୍କ ସହ ଶାରୀରିକ ସମ୍ପର୍କ ରଖିଲେ ମିଳିବ ବିଜୁ ପକ୍କା ଘର, ରିଲେସନ୍ ନାହିଁ ତ ସିଲେକ୍ସନ୍ ନାହିଁ। କଳାହାଣ୍ଡିରେ ଏପରି ଲଜ୍ଜାଜନକ ଘଟଣା ପଦାକୁ ଆସିବା ସହ ପୀଡ଼ିତାଙ୍କୁ ଥାନା ଭିତରେ ଆକ୍ରମଣ ହୋଇଥିବା ବେଳେ ଆକ୍ରମଣକାରୀମାନେ କେବେ ଗିରଫ ହେବେ ତାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ।
କଳାହାଣ୍ଡିରୁ ଜୋସ୍ମନ୍ ଧାଙ୍ଗଡ଼ା ମାଝିଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। तबे संपर्कित अधिक सूचना पाई आम सहित कलाहांडी सदा सल जोजना प्रतिनिधि अच्छा जशवंत धांगणमाझी। जशवंत, जो भाई भाव में घटना प्रकाश पाइला जिते बड़े युवती जनक ये घटना को नहीं प्रकाश कले से घटना को नहीं अनेक किसी बद आसा अनेक किसी कथ आसला कि बर्तमान सब बड़ कथ हो सब भितर बर्तमान बंधा होती रसिकिया सरपंच अधिक अपडेट कौन रही है। निश्चित भाव विस्मित देखो जिते बेले 18 तारीख दिन जो सालीपुर पंचायत सरपंच जी अच्छा रमेश चंद्र साहू तांको नारे जिते बेले मदनपुर रामपुर थाना रे मामला रुजु है तार पाखापाखि दुई रु तीन घंटा पर अपराह प्राय तीन टा समय 18 तारीख दिन पुलिस आणिक थाना अटक रखी गत काली मानने कोर्ट फरवर्ड कर एवं कोर्ट फरवर्ड जिते कोर्ट फरवर्ड करोर्ट फरवर्ड कर भवानीपाटना कोर्ट को जो जिला जज जी अच्छा पाखे हाजर करेतु से युवती जनक जड़े दलित श्रेणी जड़े युवती से मामला दायर करते मान रामपुर थाना मध्यरो जो जज अच्छा जो मान्यवर कोर्ट अच्छा मानने जुडिशियल कस्टडी बर्तमान जेल हाजत को मानने पठे बर्तमान आम सरकारी वकिल कथल सरकार वकिल कहवा अनुजाई जो गोटे बर्तमान नुआ आईन लागू होती से आ गोटे मानने आसंता 26 तारीख दिन आ गोटे तारीख धार्य कर तारीख में पीड़िता आसबे और जो जमीन आवेदन जो कर माने केमती कौन करेंगे दिजो ना से विषय में 26 तारीख दिन जहां आलोचना हेबो एवं जहां से दिन मान्यवर कोर्ट निष्पत्ति से दिन ने 26 तारीख दिन ने बर्तमान गोटे गुरुत्वपूर्ण कथा है जेहेतु दिशमी जो थाना भितर जो युवती को किसी महिला एवं पुरुष मानने जो बीजेडी कर्मी मानने बीजेडी गुंडा मानने थाना भितर को दर्शाई पशी पुलिस सम्मुखे जो युवती को जी अभोग कर युवती को बाड़े से केस रे से मामलें रामपुर थाना जी आईसी अच्छा आम तक सहित आलोचना करूँ जो मैंने पिटी बाड़ी युवती को से विरुद्ध थाना मामला रुजु कर दुईट मामला रुजु कर बर्तमान जहाँ सूचना जहाँ अपडेट सूचना आसी से जो जो मैंने पिटी थे जो बाड़ी थे युवती को दुई जन को आणिक थाना अटक रखा जा बर्तमान भी जो मैंने घटन संश्लिष्ट थे से खोजा चली पाखापाखि आम पाखे जहाँ सूचना अच्छी 20 जन को मध्य अरेस्ट करिवार जहाँ मान सूचना अच्छी ये जो घटन पाखापाखि 15-20 जन संश्लिष्ट थी जना पड़ी रिश्मि गोटे कथ उठू जितेबले पीड़िता जनक अभियुक्त ना जिते बड़े अभियोग आणले से जी अच्छा सरपंच जो समर्थक अच्छा से मैंने जदि कह पीड़िता आक्रमण करते से चित्र देखीचे जितेबले पीड़िता जनक बर्तमान थाना से कथ को नहीं कितना अभियोग रखिले बर्तमान सरपंच को बंधा होती से बर्तमान गिरफ अच्छा स्थित आउ किछ आशा करि परबा कि निहाती भाबरे पीड़िताक उपरे तांकर पूर्ण विपद थाइपारे बोली आमे निहाती भाबरे कहि परबा अन्य पटे एने पुलिस पक्षरु किछि पीड़िताक सुरक्षा व्यवस्था किछि करा जाइछि कि ना निश्चित भाव विस्मय देखो जदि सरपंच समर्थक मानने विजु जनता दल कर्मी गुंडा मान जदि थाना भितर को धसई पशिक जड़े युवती को मार्ते आपठू अनुमान करतु जिते बड़े युवती घर को जीव घर को गला युवती युवती सहित कौन घटव मानने जेकोसी भी जिनस घटिपे बोलिक आम पार कि बर्तमान तो जेहेतु गत काली 164 मानने कोर्टे मानने कोर्टे मानने ये करिवार थिला 164 रेकर्ड करिवार थिला किन वर्तमान से भवानीपाटनर जे सौदार गृह से वर्तमान सुरक्षित भाव अच्छा किंतु वर्तमान जो प्रश्न उठे से ये जो से जिते बड़े घर को जीवे से सुरक्षा दब बर्तमान से प्रश्न उठी जदि आम कहीपर जदि जो जो व्यक्ति मान थाना जो युवती को माने अतर्कित भाव में आक्रमण करेस्ट कराए निहाती भाव में बर्तमान कलाहांडी जिलार विभिन्न आदिवासी संघ और दलित संघ माने ये घटना को अति माने निंदा कले जो मैंने आक्रमण करुद्ध में दृढ़ कार्यानुषानी दावी कले एटिकार जो दलित संघ और आदिवासी संघ मैंने सुरक्षा आवश्यक बहुत बहुत धन्यवाद जसवंत आप समस्त सूचना।
ହେଲମେଟ୍ ନିୟମକୁ କଡ଼ାକଡ଼ି କଲେ ରାଜ୍ୟ ସରକାର, ଏଣିକି ହେଲମେଟ୍ ନ ପିନ୍ଧିଲେ ବାତିଲ ହେବ ଲାଇସେନ୍ସ। ଏନେଇ ପୋଲିସ ଡିଜିଙ୍କୁ ଚିଠି ଲେଖିଲେ ପ୍ରମୁଖ ସଚିବ ମଧୁସୂଦନ ପାଢ଼ୀ। ଏ ନିୟମ ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି, ତାହାର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏମ୍ବି ଆକ୍ଟ ଅନୁଯାୟୀ ନିୟମ ଭାଙ୍ଗିଲେ ଲାଇସେନ୍ସକୁ 3 ମାସ ପର୍ଯ୍ୟନ୍ତ ବାତିଲ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପୁରୀ ବାସଳୀ ସାହି ଥାନାରେ ହାଜତ ମୃତ୍ୟୁ, ଅଭିଯୁକ୍ତକୁ ପିଟି ପିଟି ମାରିଦେଲା ପୋଲିସ। ଖୋଦ ଏସ୍ପି ଘଟଣାକୁ ସ୍ୱୀକାର କରିବା ସହ ଏନ୍ଏଚ୍ଆର୍ସି ଗାଇଡ୍ଲାଇନ୍ ଅନୁଯାୟୀ ତଦନ୍ତ ହେବ ବୋଲି କହିଛନ୍ତି। ଘଟଣାକୁ ନେଇ ଉଭୟ ବିଜେପି ଏବଂ କଂଗ୍ରେସ ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ଜିଲ୍ଲା ଓକିଲ ସଂଘ। ଥାନାରେ ପିଟି ପିଟି ମାରିଦେଲା ପୋଲିସ, ମୃତ ଦେହକୁ ବି ପରିବାରକୁ ଦିଆଗଲା ନାହିଁ, ଜବରଦସ୍ତି ନିଆଗଲା ପରିବାରର ଟିପ ଚିହ୍ନ। ବାସଳୀ ସାହି ଥାନା ହାଜତ ମୃତ୍ୟୁକୁ ନେଇ କାଠଗଡ଼ାରେ ପୁରୀ ପୋଲିସ, ପ୍ରଥମେ ଥାନାରେ ଥାର୍ଡ ଡିଗ୍ରୀ ଓ ପରେ ଗୁରୁତର ଅବସ୍ଥାରେ ଅଭିଯୁକ୍ତକୁ ହସ୍ପିଟାଲ ନେବା ବାଟରେ ମୃତ୍ୟୁ। ପୁରୀ ହାଜତ ମୃତ୍ୟୁ ଘଟଣାକୁ ମାନିଲେ ଏସ୍ପି ଅଖିଳେଶ୍ୱର ସିଂ, ପ୍ରଥମେ ପୁରୀ ପୋଲିସ ଘଟଣାକୁ ଅସ୍ୱୀକାର କରିଥିଲା, କିନ୍ତୁ ପୁଣି ପରେ ମାନିଛନ୍ତି ଏସ୍ପି। କହିଛନ୍ତି ହାଜତ ମୃତ୍ୟୁ ନେଇ ଥାନାରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତ କେ ରମେଶର ନାଁରେ ସଦର ସାକ୍ଷୀଗୋପାଳ ଥାନାରେ 5ରୁ ଅଧିକ ମାମଲା ରହିଛି। ଜଣେ ଅତିରିକ୍ତ ଏସ୍ପି ଓ ଡିଏସ୍ପିଙ୍କ ଦ୍ୱାରା ଘଟଣାର ତଦନ୍ତ ହେବ, ଏହାକୁ ଏକ ସମ୍ବେଦନଶୀଳ ମାମଲା ଭାବେ ପୋଲିସ ଗ୍ରହଣ କରିଛି। ଘଟଣାର ବିଚାର ବିଭାଗୀୟ ତଦନ୍ତ କରାଯିବ ବୋଲି ଏସ୍ପି କହିଛନ୍ତି। କେ ରମେଶ କରିକେ ଗୋଟେ 32-33 ଇୟର୍ସ ରହିବ, ପୋଲିସ ସଙ୍ଗ ତାଙ୍କ ଇନଫର୍ମେସନ ଥିଲା କି ସେ ଗୋଟେ ୱେପନ୍ ନେଇକି ଆସିଛନ୍ତି କ୍ରାଇମ୍ କରିବା ପାଇଁ ଆମର ଏରିଆରେ। ତାଙ୍କୁ ଧରିବା ଟାଇମ୍ରେ ପୋଲିସ ସାଙ୍ଗରେ ଦସ୍ତାଦସ୍ତି ହେଇଛି, ତାପରେ ତାଙ୍କୁ ହସ୍ପିଟାଲ ଅଣାଯାଇଛି ଆଉ ସେ ସେଠି ଡେଡ୍ ହେଇଛନ୍ତି। ରମେଶର ଆଗରୁ ଗୁଡ଼ାଏ ଇନ୍ସିଡେଣ୍ଟ ଅଛି, ସଦର ଥାନା ଏରିଆରେ 5,00,000 ଟଙ୍କା ସେ ଫାୟରିଂ କରିକି ଛଡ଼ାଇକି ନେଇଯାଇଥିଲେ। କୁମାରପଡ଼ା ଏରିଆରେ ତାଙ୍କର କେସ୍ ଅଛି, ଆମର ସିବିଏସ୍ ଥାନାରେ ତାଙ୍କର ଦାଦାଭଟି କେସ୍ ଅଛି। ପୋଲିସ କହିଛି ଗତକାଲି ମାଣାସ୍ତ୍ର ଧରି ସେ ଡକାୟତି ଉଦ୍ୟମ କରୁଥିବା ବେଳେ ପୋଲିସର ତାର ଧସ୍ତାଧସ୍ତି ହୋଇଥିଲା, ପରେ ପୋଲିସ ରମେଶଙ୍କୁ ଥାନା ହାଜତକୁ ନେଇଥିଲା, ହେଲେ ସେଠାରେ ସେ ଯନ୍ତ୍ରଣା ଅନୁଭବ କରିବାରୁ ହସ୍ପିଟାଲ ନେବା ବାଟରେ ରମେଶଙ୍କର ମୃତ୍ୟୁ ହୋଇଛି। କିନ୍ତୁ ମୃତ କେ ରମେଶଙ୍କ ହାତ, କାନ ଓ ଶରୀରରେ ଗଭୀର ମାଡ଼ର ଦାଗ ରହିଛି, ଯାହାକୁ ନେଇ ଆନ୍ଦୋଳନ ତୀବ୍ର ହେବାରୁ ପୋଲିସ ଦୋଷ ସ୍ୱୀକାର କରିଛି ବୋଲି କହିଛନ୍ତି ମୃତକଙ୍କ ସମ୍ପର୍କୀୟ। ତାପରେ ବାବାଙ୍କୁ ନେଇକି ବ୍ୟାଣ୍ଡରେ ବସିଲା ପରେ ବୋଉ କହିଲା ଆମ ଘର ଲୋକଙ୍କୁ କ'ଣ ନେଇଯାଉଛ, ତାପରେ ବ୍ୟାଣ୍ଡ ପା ଗଲା ବେଳକୁ ଡୋର ଡରିଲା ବେଳକୁ ଡୋରଟାକୁ ପେଲିଦେଲେ ଯେ ବୋଉ ଆସିକି ସେଠି ପଡ଼ିଲା ଖଟ ଉପରେ। ତାପରେ ବୋଉ କହିଲା ଏମିତି ଏମିତି, ଆଉ ରାତିରେ ଖୋଜାଖୋଜି କଲାବେଳକୁ ଆସିଲାବେଳକୁ ଥାନା ଉପରେ କେହି ନାହାନ୍ତି, ଥାନା ଗେଟ୍ ପଡ଼ିଛି। ତାପରେ ଆମେ ଦେଖିଲା ବେଳକୁ ଆଉ କିଛି ତ କରିଗଲାନି, ସକାଳୁ କେଇଭଳିଆ ଅବସ୍ଥା ହେଲେ ଆମ ବାବାଙ୍କୁ ଜଣଙ୍କୁ, ଆମ ବଡ଼ ବାବାଙ୍କୁ, ମାଆଙ୍କୁ, ବଡ଼ ମାଆଙ୍କୁ। ଘଟଣା କ'ଣ ଜାଣିନୁ, ଆମ ପୁତୁରା ଅଲଗା ଅଛୁ, ଆମେ ଅଲଗା ଅଛୁ, ସେ ପୁତୁରା କ'ଣ କରିଛି, ତା ନାଁରେ କ'ଣ ଦେଇଛି ଆମେ ଜାଣିନୁ। ଆସିକି ଆମ ଭାଇକୁ 2ଟା ରାତିରେ ନେଲେଣି, ଆମେ ଯଦି କହିଲା ବେଳକୁ ଆମକୁ ଦଖା ମାରୁଛନ୍ତି ଲେଡ଼ିସ ଲୋକକୁ, ଆଇଏସି କୋଉ ଆଇସି ଆଇଏସି ଆମେ ଜାଣିନୁ, କେତେ ଆଇଏସି ଆସିଛି ଆଜ୍ଞା, ହାତ ଉଠେଇଛନ୍ତି, ଉଠେଇକି ଆମ ଲୋକକୁ ବସେଇକିରି ନେଇକିରି ପଳେଇଲେ। ଏଇନା ସକାଳୁ ଉଠିକି ଆମେ ଭୋର ଖୋଜୁଛୁ ସବୁ ଥାନାରେ, ଥାନାକୁ ଗଲାବେଳେ ବି ବେଲି ଦଉଛନ୍ତି, ଯାଅ ଯାଅ ତମ ଲୋକ ନାହିଁ ଯାଅ, ଏମିତି ଡକା ମାରିଲା ପରେ କହୁଛ। ହାଜତ ମୃତ୍ୟୁ ଘଟଣାରେ ସବୁଠି ବିରୋଧ, ବିଜେପି ଓ କଂଗ୍ରେସ ପକ୍ଷରୁ ଦୀର୍ଘ ସମୟ ଧରି ହସ୍ପିଟାଲ ଓ ପରେ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିରୋଧ ପ୍ରଦର୍ଶନ କରାଯାଇଛି। ମୃତ ରମେଶଙ୍କ ମା ବାପା ଓ ଦାଦାଙ୍କୁ ସାକ୍ଷୀଗୋପାଳ ଥାନାରେ ପୋଲିସ ଅଟକ ରଖିଥିବା କଥା ଅଭିଯୋଗ ହୋଇଛି। କେ ରମେଶଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇବାରୁ ପୋଲିସ ହସ୍ପିଟାଲ ପାଖ ଛକ ରାସ୍ତା ଦେଇ ଶବକୁ ସ୍ୱର୍ଗଦ୍ୱାରରେ ତରବରିଆ ଭାବେ ଶେଷକୃତ୍ୟ କରିଦେଇଛି, ଯାହାକୁ ନେଇ ସଚେତନ ନାଗରିକ ମଞ୍ଚ ପକ୍ଷରୁ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ ହୋଇଛି। ମୁଁ ପରିବାରକୁ ଭେଟିବାକୁ ଆସିଥିଲି, କାଲିଠାରୁ ତାଙ୍କର ବାପା ମାଆଙ୍କୁ ଏମାନେ ଉଠେଇକି ନେଇଯାଇଛନ୍ତି, ଏସ୍ପି କୋଠି ଲୁଚେଇଛନ୍ତି, ତାଙ୍କର ପରିବାର ଲୋକ କୌଣସି ଲୋକଙ୍କୁ ଜଣା ନାହିଁ। କେ ରମେଶକୁ କିଛି ବିଷୟ ପଚାରିବାକୁ ନେଇଥିଲେ, ତା ନାଁରେ ଆଗରୁ କୌଣସି କେସ୍ ନଥିଲା, ସେ ବିଷୟ କହି ନ କହିଥିବା କାରଣ ତାକୁ ଏସ୍ପି ପିଟି ପିଟି ମାରିଦେଇଛନ୍ତି, ତେଣୁ ଡାଇରେକ୍ଟ ଏସ୍ପିଙ୍କ ନାଁରେ 302 ଦଫାରେ କେସ୍ ରୁଜୁ ହେବାର ଆବଶ୍ୟକତା ଅଛି। ଏସ୍ପି ଗୋଟେ ବାଇଟ୍ ଦେଇଛନ୍ତି ଯେ ସେ ହଁ ଆମ କଷ୍ଟଡିରେ ଥିଲା ଏବଂ ସେ ମରିଗଲା, କଷ୍ଟଡି କେମିତି ଥିଲା ନା ଗୋଟେ ଆର୍ମସ୍ ରଖିଥିଲା, ଆମେ ତାକୁ ଆଣିଥିଲୁ। ଯଦି ଆପଣଙ୍କ କଷ୍ଟଡି ଥାଇକି ଗୋଟେ ଲୋକଟି ମରିଗଲା ଆପଣ ମାନୁଛନ୍ତି, ତାହେଲେ କେମିତି ମରିଲା, କେଉଁଥିପାଇଁ ମରିଲା? ଆଜ୍ଞା, ଏ ତାଲିବାନ ଶାସନକୁ ଆମେ ପ୍ରଶୟ ଦେବୁ ନାହିଁ, ବହୁତ ଅନ୍ୟାୟ ଏଠି ହେଲାଣି। ଆମେ କହୁଛୁ ଗୋଟିଏ ନିରୀହ ଲୋକ ଯଦି ସେ କ୍ରିମିନାଲ ତାକୁ ଦଣ୍ଡ ଦିଆଯାଉ, ଆମେ ମନା କରୁନାହୁଁ, ନିଶା କାରବାରୀଙ୍କୁ ଦଣ୍ଡ ଦିଆଯାଉ ଆମେ ମନା କରୁନୁ, କିନ୍ତୁ କିଭଳି ସେ ମୃତ୍ୟୁ ହେଲା ତାର ଉପଯୁକ୍ତ ତଦନ୍ତ କରାଯାଉ।
ପୁରୀ ପୋଲିସର କାର୍ଯ୍ୟଶୈଳୀକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କାହିଁକି ପରିବାରକୁ ମୃତଦେହ ନଦେଇ ତରବରିଆ ଭାବେ କରାଗଲା ଶବଦାହ? କ'ଣ ଲୁଚାଇବାକୁ ଚେଷ୍ଟା କରୁଛି ପୁରୀ ପୋଲିସ? ଏସ୍ପି ଅଖିଳେଶ୍ୱର ସିଂହଙ୍କ ନିକଟରେ ଜବାବ ଅଛି କି? ବିଭାଗୀୟ ତଦନ୍ତ ନେଇ ଏସ୍ପି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ନିରପେକ୍ଷ ହେବ ତ? ଅଭିଯୁକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ତ ଏସ୍ପି? ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ସୁନ୍ଦରଗଡ଼ରେ ହଜତ ମୃତ୍ୟୁ। ବୀରମିତ୍ରପୁର ଥାନାରେ ଏକ ଅପହରଣ ଘଟଣାର ଅଭିଯୁକ୍ତଙ୍କୁ ପୋଲିସ ପେଟି ପେଟି ମାରିଦେଇଥିବା ଅଭିଯୋଗ ହୋଇଛି। ଘଟଣା ପ୍ରଘଟ ହେବା ପରେ ଥାନା ଆଗରେ ଜୋରଦାର ହୋଇଥିବା ପ୍ରତିବାଦ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି। ଏଚ୍ଆର୍ପିସି ଗାଇଡ୍ଲାଇନ୍ ଅନୁସାରେ ତଦନ୍ତ କରାଯିବ ବୋଲି କହିଛନ୍ତି ଏସ୍ପି ସାଗରିକା ନାଥ। ଘଟଣା ଯାହା ବି ହେଇଛି, କେଉଁ କେସ୍ ବାବଦକୁ କାଲି ସନ୍ଧ୍ୟାରେ 5:30 ତାଙ୍କୁ ସିମଡେଗାରୁ ତାଙ୍କର ଦୋକାନ, ଯେଉଁ ଆମର ଆୟୁର୍ବେଦିକ ଦୋକାନ ଅଛି, ସେଠୁ ତାଙ୍କୁ ଉଠା ହେଇଛି। ଏବଂ ଆମେ ଆମେ ସକାଳୁ ପାଇଲେ ଖବର ପାଇଲେ ଜଣାପଡ଼ିଲା ଯେ ତାର ମୃତ୍ୟୁ ହୋଇଯାଇଛି। ସେ ପୁରା ହୃଷ୍ଟପୁଷ୍ଟ ପିଲା ଥିଲା, ତାର କୌଣସି ଏମିତି ବେମାର ନଥିଲା, କୌଣସି ପ୍ରକାର ତାର ଅସୁବିଧା ନଥିଲା। ଆଉ ସେ ଦୋକାନରୁ ତାଙ୍କୁ ଯେମିତି ଉଠାଗଲା, ଆଉ ତାପରେ ତାର ଯେଉଁ ଘଟଣା ହେଇଗଲା, ସେ ଯାହାର ଯେଉଁ ମୃତ୍ୟୁ ହେଇଛି, ଏଇଟା ପୁରା ଯାହା ନା ସନ୍ଦେହ ଘେରରେ। ଆମର ବୀରମିତ୍ରପୁର ପୋଲିସ ଷ୍ଟେସନ କେସ୍ ନମ୍ବର 221 ମହମ୍ମଦ ତାରିକକୁ ଆମର ଆପ୍ରିହେଣ୍ଡ କରାଯାଇଥିଲା, ଆରେଷ୍ଟ କରାଯାଇଥିଲା। ସେଥିରେ ବର୍ତ୍ତମାନ ଗୋଟେ ଡେଥ୍ ଇନ୍ ପୋଲିସ କଷ୍ଟଡି ହେଇଛି ବୋଲି ଆମକୁ ରିପୋର୍ଟ ଆସିଛି। ଏହି ମାମଲାରେ ଆମର ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନର ଯେଉଁ ଗାଇଡ଼ଲାଇନ୍ସ ଅଛି ତାକୁ ଅକ୍ଷରେ ଅକ୍ଷରେ ପାଳନ କରାଯାଇକି ଆମର ତଦନ୍ତ କରାଯିବ। ପ୍ରଥମେ ଯେଉଁଟା ଇନକ୍ୱେଷ୍ଟ ହୁଏ ସେଇଟା ଆମେ ତହସିଲଦାର ଲେଭେଲର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟର ପ୍ରେଜେନ୍ସରେ ଏଣ୍ଟାୟାର ପ୍ରୋସିଜରକୁ ଭିଡ଼ିଓ ରେକର୍ଡିଂ କରିକି ତାକୁ ଆମର କରାଯିବ। ଫର୍ଦର ତାର ଯେଉଁ ପୋଷ୍ଟମର୍ଟମର ପ୍ରୋସିଜର ହୁଏ ସେଇଟା ଗୋଟେ ସିଙ୍ଗଲ ଡକ୍ଟର ଜାଗାରେ ଗୋଟେ ଟିମ୍ ଅଫ୍ ଡକ୍ଟର୍ସକୁ ଇନଭଲ୍ଭ କରାହେଇକି ସେଟାକୁ ବି ଅଣ୍ଡର ଭିଡ଼ିଓ ରେକର୍ଡିଂ କରାଯିବ। ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତା 22 ଖସିବ ତାପମାତ୍ରା ଏବଂ ରାଜ୍ୟରେ ଶୀତ ବଢ଼ିବ। ପାହାଡ଼ିଆ ଅଞ୍ଚଳଗୁଡ଼ିକ ମଧ୍ୟରେ କୋରାପୁଟଠାରେ ପାରଦ ଖସିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଏବଂ କାଲି କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଜିଠାରୁ ସାରା ରାଜ୍ୟରେ ସର୍ବନିମ୍ନ ତାପମାତ୍ରାରେ ବିଶେଷ ହ୍ରାସ ଯୋଗୁଁ ଶୀତ ଲେଉଟିବ। ସୁନ୍ଦରଗଡ଼, ମୟୂରଭଞ୍ଜ ସମେତ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା କମିବା ଆରମ୍ଭ ହେବ। 22 ଭିତରେ 5 ବା ତାଠାରୁ ଆହୁରି ତାପମାତ୍ରା କମିବା ଫଳରେ ଶୀତ ବଢ଼ିବ। 22 3 4 ଡିଗ୍ରୀ କିଲୋମିଟର ଯାହା କମି ପୁଣି 23-25 ତାରିଖ ଭିତରେ ଆଉ 3 କମିପାରେ। ଏଣୁ ସାରା ରାଜ୍ୟରେ ଶୀତ ବଢ଼ିବ। ସର୍ବନିମ୍ନ ତାପମାତ୍ରା ସହ ଦିନର ସର୍ବାଧିକ ତାପମାତ୍ରା ମଧ୍ୟ 3-4 କମିବାର ସମ୍ଭାବନା ରହିଛି। ସମୁଦ୍ର ସଂଲଗ୍ନ ଅଞ୍ଚଳରେ ବିଶେଷ କରି ପାରାଦ୍ୱୀପଠାରୁ ଗୋପାଳପୁର ପର୍ଯ୍ୟନ୍ତ ଆକାଶ ଆଂଶିକ ମେଘୁଆ ରହିବ। ତେବେ ଯାହା ସୂଚନା ରହିଛି, ଆସନ୍ତା 22 ଖସିବ ତାପମାତ୍ରା ଏବଂ ରାଜ୍ୟରେ ଶୀତ ବଢ଼ିବ। ପାହାଡ଼ିଆ ଅଞ୍ଚଳଗୁଡ଼ିକ ମଧ୍ୟରେ କୋରାପୁଟଠାରେ ପାରଦ ଖସିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଏବଂ କାଲି କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଶୀତ ଅନୁଭୂତ ହେଲାଣି ଏବଂ 22 ଅଧିକା ଯାହା ଶୀତ ହେବ ବୋଲି ଯାହା ପାଣିପାଗ ବିଜ୍ଞାନ ପକ୍ଷରୁ ଯାହା ସୂଚନା ରହିଛି। ତେବେ 22 ଭିତରେ 5 ବା ତାଠାରୁ ଆହୁରି ତାପମାତ୍ରା କମିବା ଫଳରେ ଯାହା ଶୀତ ବଢ଼େ ବୋଲି ସୂଚନା ରହିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଯୋଡ଼ିଛନ୍ତି ଗୋପାଳ ପାଢ଼ୀ। ଗୋପାଳ, ଯାହା ସୂଚନା ରହିଛି କି 22 ଖସିବ ପାରଦ ଏବଂ ଯାହା ତାପମାତ୍ରା ଏବଂ ରାଜ୍ୟରେ ଶୀତ ବଢ଼ିବ, ତେବେ ବର୍ତ୍ତମାନ ଜାଣିବା ପାଇଁ ଚାହିଁବି ସେଠାକାର ସ୍ଥିତି କିଭଳି ରହିଛି, ଶୀତ କେତେ ଦୂର ଅନୁଭୂତ ହେଲାଣି? ତେବେ ଯାନ୍ତ୍ରିକ ତ୍ରୁଟି ରହୁଛି, ଗୋପାଳଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ଯେଉଁଭଳି ଭାବରେ ଯାହା ସୂଚନା ଆସୁଛି କି ଆସନ୍ତା 22 ଖସିବ ତାପମାତ୍ରା ଏବଂ ରାଜ୍ୟରେ ଶୀତ ବଢ଼ିବ, ପାହାଡ଼ିଆ ଅଞ୍ଚଳଗୁଡ଼ିକ ମଧ୍ୟରେ କୋରାପୁଟଠାରେ ପାରଦ ଖସିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅର୍ଥାତ୍ ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି ସେହି ସ୍ଥାନରେ ଅଧିକା ଶୀତ ଅନୁଭୂତ ହେବ ବୋଲି ଯାହା ସୂଚନା ରହିଛି। ତେବେ ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି କୋରାପୁଟର ଆମ ପ୍ରତିନିଧି ଗୋପାଳ ପାଢ଼ୀ। ଗୋପାଳ, ଜାଣିବା ପାଇଁ ଚାହିଁବି ଯାହା ସୂଚନା ରହିଛି କି ପାହାଡ଼ିଆ ଅଞ୍ଚଳରେ ଯାହା ପାରଦ ଖସିବା ନେଇ ସୂଚନା ରହିଛି, ଅର୍ଥାତ୍ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଆସିଛି, ତେବେ ବର୍ତ୍ତମାନ କିଭଳି ଶୀତ ଅନୁଭୂତ ହେଉଛି? ନିହାତି
ଦେଖନ୍ତୁ ଭୀଷ୍ମ, ଯଦି କହିବା ସିଧାସଳଖ, ଯେହେତୁ ଚଳିତ ବର୍ଷ କୋରାପୁଟ ଯଦି କହିବା, ଶୀତ ବର୍ତ୍ତମାନ ବହୁତ ଡେରିରେ ପହଞ୍ଚିଛି। ଯଦି ପୂର୍ବ ବର୍ଷରୁ ଯେହେତୁ ଚଳିତ ବର୍ଷ ଶୀତଟା ଡେରିରେ ପହଞ୍ଚିଛି, କରୋନା କୋଭିଡ ଯେହେତୁ ଅଛି, ଶୀତ ଯେହେତୁ ବଢ଼ିବ, ପୁଣି କିଛି ପଜିଟିଭ ଚିତ୍ର ବି ବଢ଼ିବାର ସମ୍ଭାବନା ବି ଅଛି। ତାକୁ ଦୃଷ୍ଟିରେ ରଖି ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ଆମେ ସିଧାସଳଖ ଚିତ୍ର ଦେଖିବୁ, ସିଧାସଳଖ ଦେଖନ୍ତୁ, ଇଏ ହେଉଛି କୋରାପୁଟ ପାହାଡ଼ ଅଞ୍ଚଳରେ। ସକାଳୁ ପିଲାମାନେ ଆସିଥାନ୍ତି ସିଧାସଳଖ, ଏଠି କିଛି କୁସ୍ତି କସରତ କରିଥାନ୍ତି, ସକାଳୁ ମର୍ଣ୍ଣିଂ ୱାକ୍ ଯାଇଥାନ୍ତି। ପାଖରେ କୋରାପୁଟକୁ ଲାଗି ରହିଛି ଚନ୍ଦନ ପୋଖରୀ, ଆଉ ଚନ୍ଦନ ପୋଖରୀର ପୌର ପରିଷଦ ତରଫରୁ ବ୍ୟବସ୍ଥା କରାଯାଇଛି, ପିଲାମାନେ କୁସ୍ତି କସରତ କରିବେ, ଯେହେତୁ ନିଜକୁ ସୁସ୍ଥ ରଖିବେ। କିନ୍ତୁ ଯେହେତୁ କରୋନା କୋଭିଡକୁ ନେଇକି ପାର୍କ ବନ୍ଦ ଅଛି, ପାର୍କ ଭିତରେ କୌଣସି ପ୍ରକାର ସେମିତି ବ୍ୟବସ୍ଥା ନାହିଁ, ସିଧାସଳଖ ପିଲାମାନେ ପାହାଡ଼ ଉପରୁ ଚଢ଼ିକି ଆସୁଛନ୍ତି, ଚଢ଼ିକି ଆସି କିଛି ୱାକିଂ କରୁଛନ୍ତି। ଯେହେତୁ କୋରାପୁଟର ଶୀତ ଯେହେତୁ ଡେରିରେ ପହଞ୍ଚିଛି, ନଥିଲେ କୋରାପୁଟ ଶୀତ ଯେହେତୁ ଏତେ ଲହରୀ ରହିବ, କୁହୁଡ଼ି ପୁରା ଛୁଇଁବ, ସିଧା ଘାସକୁ ଛୁଇଁବ, ଏମିତି କୁହୁଡ଼ି ପଡ଼ିବ। କିନ୍ତୁ ଚଳିତ ବର୍ଷ ଯେହେତୁ ବନ୍ଦ ଅଛି, ଆମେ ସିଧାସଳଖ ପୁଣି ଆଲୋଚନା କରିବା, କ'ଣ କହିବେ ଭାଇ, ଚଳିତ ବର୍ଷ ଶୀତକୁ କେମିତି ଅନୁଭବ କରୁଛନ୍ତି? ଦେଖନ୍ତୁ, ଶୀତ ଏ ବର୍ଷ ସମ୍ପୂର୍ଣ୍ଣ ମାତ୍ରାରେ ଆଉ ବିଳମ୍ବରେ ଆସିଛି, ତଥାପି ଶୀତର ପ୍ରଭାବ ପ୍ରବଳ ରହିଛି। ଶୀତ ପାଇଁ ସମସ୍ତେ ଚିନ୍ତିତ, ଆଉ କୋରାପୁଟରେ ଯେଉଁ ଲୋକଙ୍କ ପାଇଁ ସୁବିଧା ରହିଛି ବ୍ୟାୟାମ କରିବା ପାଇଁ, ପୁଣି ପ୍ରାତଃ ଭ୍ରମଣ କରିବା ପାଇଁ, ସେସବୁ ବର୍ତ୍ତମାନ ସରକାର କୋଭିଡ୍ ନିୟମ ମାଧ୍ୟମରେ କଟକଣା କରିଥିବାରୁ ବନ୍ଦ ଅଛି। ତେଣୁ ବହୁତ ଅସୁବିଧା ହେଉଛି ଲୋକଙ୍କୁ, ଯେଉଁମାନେ ପ୍ରାତଃକାଳୀନ ପରିଭ୍ରମଣ କରୁଛନ୍ତି ସେମାନଙ୍କ ପାଇଁ ବିଶେଷ ଭାବରେ ପ୍ରୋବ୍ଲେମ୍ ହେଉଛି। ତେଣୁ ନିଶ୍ଚିତ ଭାବରେ ଆଉ ଶୀତ, କୋରାପୁଟ ଗୋଟିଏ ଭୂସ୍ୱର୍ଗ, ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା, ଆଉ ଶୀତ ବିଳମ୍ବରେ ଆସିଛି, ତଥାପି ବନ ଲତା ପାହାଡ଼ ଯେଉଁ ପରିମାଣରେ ଅଛି, ନିଶ୍ଚିତ ଭାବରେ କୋରାପୁଟ ପାଇଁ ଗୋଟିଏ ସୁନ୍ଦର ବାତାବରଣ ହୋଇଛି। ନିହାତି ରେ ଗୋପାଳ, ତାର ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ, ଅର୍ଥାତ୍ ଯାହା ସୂଚନା ମଧ୍ୟ ଆସିଛି କି 22 ପୁଣି ବଢ଼ିବ ଶୀତ, ତେବେ ଅନେକ ଜିଲ୍ଲାରେ କମିବ ସର୍ବନିମ୍ନ ତାପମାତ୍ରା। ବହୁତ ବହୁତ ଧନ୍ୟବାଦ ଗୋପାଳ ଆପଣ ସମସ୍ତ ସୂଚନା ପାଇଁ। ସମସ୍ତ ରଖିବା ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।